125 ବର୍ଷ ହେବ ବନ୍ଧା ପଡ଼ିଥିବା ଗଛକୁ ନେଇ ସ୍ଥାନୀୟ ଲୋକେ ଦେଉଛନ୍ତି ଏଭଳି ପ୍ରତିକ୍ରିୟା। ଯଦି କେହି ଅପରାଧ କରେ ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଇଥାଏ। ଚୋରି, ଲୁଟ୍ ଓ ଦୁଷ୍କର୍ମ ଭଳି ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥାଏ। କିନ୍ତୁ କେବେ ଶୁଣିଛନ୍ତି କି ଗଛ ଗିରଫ ହେବାର ଘଟଣା? ଏମିତିକ ଗଛ ପାକିସ୍ତାନର ପେଶୱାରରେ ରହିଛି, ଯାହାକୁ 125 ବର୍ଷ ହେବ ଗିରଫ କରି ରଖାଯାଇଛି। ତେବେ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥାଇପାରେ କି ଗଛକୁ କାହିଁକି ଗିରଫ କରାଗଲା? ପୁଣି ଦୀର୍ଘ 125 ବର୍ଷ ହେବ ଝଞ୍ଜର ସାହାଯ୍ୟରେ ଗଛକୁ ଚାରିପଟୁ ବାନ୍ଧି ରଖାଯାଇଛି। ଘଟଣାଟି ହେଉଛି ଏପରି, ତେର୍ଖନ୍ ସୀମା ନିକଟରେ ଲ୍ୟାଣ୍ଡିଂ କୋଟାଲ ନାମକ ବସ୍ତିରେ 125 ବର୍ଷ ପୂର୍ବେ ଜଣେ ବ୍ରିଟିଶ ଅଧିକାରୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଏହି ଗଛ ଗିରଫ ହୋଇ ରହିଛି। ଜେମ୍ସ କ୍ୱିଡ୍ ନାମକ ଅଧିକାରୀ ଦିନେ ମଦ ନିଶାରେ ଦାବି କରିଥିଲେ କି ଏହି ଗଛକୁ ସେ ଧରିପାରୁନାହାନ୍ତି। ଧରିବାକୁ ଚେଷ୍ଟା କଲେ ଗଛ ତାଙ୍କ ହାତରୁ ଖସି ଚାଲିଯାଉଛି। ଏହାପରେ ସେ ତାଙ୍କ ସିପାହୀଙ୍କ ସହିତ ମିଶି ଗଛକୁ ଗିରଫ ପାଇଁ ଆଦେଶ ଦେଇଥିଲେ। ସିପାହୀମାନେ ଅଧିକାରୀଙ୍କ ଏହା ଏକ ପାଗଳାମୀ ବୋଲି ଜାଣୁଥିଲେ, କିନ୍ତୁ ମୁହଁ ଖୋଲି କିଛି କହିପାରୁନଥିଲେ। ତେଣୁ ବାଧ୍ୟ ହୋଇ ସିପାହୀମାନେ ଅଧିକାରୀଙ୍କ ଭୟରେ ଗଛକୁ ଗିରଫ କରି ଚାରିପଟୁ ଝଞ୍ଜି ନେଇ ବାନ୍ଧି ଦେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଗଛ ଗିରଫ ହୋଇ ରହିଛି। ଏହାକୁ ଏବେ ପର୍ଯ୍ୟଟକମାନେ ବ୍ରିଟିଶ ଶାସନ ସମୟର ଅତ୍ୟାଚାର ପ୍ରତୀକ ଭାବେ ଦେଖିବାକୁ ଯାଉଛନ୍ତି। ଜଣେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଗଛ ମାଧ୍ୟମରେ ଇଂରେଜମାନେ ମୂଳତଃ ଆଦିବାସୀଙ୍କୁ ଧମକ ଦେଇ ଜଣାଇଥିଲେ କି ସେମାନେ ବି ଯଦି କୌଣସି କଥାରୁ ଓହରି ଯାଆନ୍ତି ସେମାନଙ୍କ ଅବସ୍ଥା ବି ଏପରି ହେବ। ରିପୋର୍ଟ ସକାଳ ଖବର।